ସାଙ୍ଗ ମାନେ ଭଲ ଅଛ ନା? ଆଉ ମୋ ସ୍ୱର୍ଣ୍ଣ ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ତୁମକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଉ ଆଜିର ହାତରେ ମୋର ସବୁ ଆଇଟମ୍ ଦେଖି ଜାଣିପାରୁଥିବ ଆଜି ମୁଁ କ'ଣ କରିବି। ଆଉ ବୋଲେ ଆଜି ସକାଳୁ ସକାଳୁ ଟିକେ ଉଠି ପାରିଲିନି, ଏ ଯେଉଁ ବର୍ଷାକୁ ଥଣ୍ଡାକୁ ଉଠି ହେଉନି। ସକାଳୁ ସକାଳୁ ମୋ ପୁଅ ଟିକେ ସକାଳୁ ସ୍କୁଲ ଯାଏ ତ, ଆଉ ତା ବୋଲେ ମୁଁ ଟିଫିନ୍ଟା କରିକି ଦେଇଦିଏ। ତ ବୋଲେ ଆଜି ଡେରି ହେଇଗଲା ବୋଲି ମୁଁ ଆଉ ଟିଫିନ୍ଟା ପଛରେ କରିକି ପଠେଇଲି ତାକୁ। ବୋଲେ କ'ଣ କଲି ନା, ମୁଁ ଟିକେ ଜଲ୍ଦି ଜଲ୍ଦିରେ ଗୋଟେ ସାଣ୍ଡୱିଚ୍ ବନେଇଦେଲି। ଜଲ୍ଦି ମାନେ ବହୁତ ଜଲ୍ଦି ହେଇଯିବ ହେ। ବୋଲେ ଲଞ୍ଚ କରିବା ପାଇଁ ମୁଁ ଆଳୁ ସିଝେଇଥିଲି। ସେଇଥିରୁ କ'ଣ କଲି ନା, କଢ଼େଇରେ ଟିକେ ତେଲ ପକାଇ ଅଦା ରସୁଣ ପେଷ୍ଟ ପକାଇ ପିଆଜ ପକାଇ କଞ୍ଚାଲଙ୍କା ପକାଇ ତାକୁ ଘାଣ୍ଟି ପକାଇଲି। ଭାଜି ହେଇଗଲା ପରେ ଆଳୁଟାରେ ଲୁଣ ପକାଇ ଚକଟି ଦେଇଥିଲି, ତାକୁ ପକାଇଦେଲି। ଆଉ ଛୁଆଙ୍କର ତ ଭାରି ପ୍ରିୟ ଅରେଗାନୋ ଆଉ ବୋଲେ ଚିଲି ଫ୍ଲେକ୍ସ, ତାକୁ ଟିକେ ପକାଇକି ତାକୁ ଫ୍ଲେଭର ଦେଇଦେଲି। ଆଉ ତା ଦେହରେ କ'ଣ କଲି ନା, ପାଉଁରୁଟିରେ ଗୋଟେ ପଟେ ମେୟୋନିଜ୍ ଆଉ ଗୋଟେ ପଟେ ଚିଙ୍ଗ ସସ୍ ମାରିଦେଲି। ଆଳୁ ମସଲାଟାକୁ ଥୋଇଦେଲି, ବୋଲେ ପିଆଜ ଥୋଇଦେଲି, ଆଉ ତା ଦେହରେ କାକୁଡ଼ିଟାକୁ ବି ଥୋଇଦେଲି। ଥୋଇଦେଲା ପରେ ଆମର ଯେଉଁ ସାଣ୍ଡୱିଚ୍ ମେକର ସେଇଥିରେ ବୋଲେ ଟିକେ ବଟର ମାରି ଦେଇକରି ତାକୁ ଥୋଇ ଦେଇକରି ସେକିଦେଲି, ହେଇଗଲା। ଦେଖ ଆମର କେଡ଼େ ସୁନ୍ଦର। ଆଉ ତାକୁ ଟିକେ ଟିକେ ସଜେଇ ପକାଇଲି। ଆଉ ବୋଲେ ପୁଅ ପାଇଁ ଟିଫିନ୍ଟା ପଠେଇକିରି ବୋଲେ ମୁଁ ବି ଟିକେ ଚାଖି ପକାଇଲି। ଆଉ ବୋଲେ କି ଟେଷ୍ଟି ହେଇଥିଲା ହେ, ମୁଁ ଭାବିନଥିଲି। ଆଉ ବୋଲେ ଆପଣମାନେ ବି ଏଇଟା କରିକି ଖାଇପାରିବେ। ଦେଖିଥିବେ ମୁଁ କେତେ କମ୍ ତେଲ ମସଲାରେ ଆଳୁ ମସଲାଟା ବନେଇଲି। ଆଉ ବୋଲେ ଯେଉଁ ବ୍ରେଡ଼ଟା ମୁଁ ନେଇଛି ସେଇଟା ବୋଲେ ଆମର ଅଟା ବ୍ରେଡ଼। ତ ଦୁଇଟା ଯାକ ଆପଣଙ୍କ ଦେହ ପାଇଁ ଭଲ ହେ। ତ ଆପଣମାନେ ବି ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଏମିତି କରିକି ଖୁଅନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବନି ହେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।